ଗୋଟିଏ ଗାଁରେ ରାମଲାଲ ନାମକ ଜଣେ କୃଷକ ଥିଲେ। ସେ ତାଙ୍କର ସ୍ତ୍ରୀ ଏବଂ 3 ପୁଅଙ୍କ ସହ ଗାଁରେ ରହୁଥିଲେ। ରାମଲାଲ ନିଜ କ୍ଷେତରେ କଠିନ ପରିଶ୍ରମ କରି ତାଙ୍କର ପରିବାରକୁ ଖାଇବା ଯୋଗାଉଥିଲେ। କିନ୍ତୁ ତାଙ୍କର 3 ପୁଅ ଭାରି ଅଳସୁଆ ଥିଲେ। ତାଙ୍କର 3 ପୁଅ କିଛି କାମ ଦାମ ନ କରି କେବଳ ଗାଁରେ ଟହଲ ମାରନ୍ତି। ରାମଲାଲ ତାଙ୍କର ପୁଅମାନଙ୍କୁ ନେଇ ବହୁତ ଚିନ୍ତିତ ଥାଏ। ତା ପରଦିନ ରାମଲାଲ ତାଙ୍କର ସ୍ତ୍ରୀଙ୍କୁ ଡାକି କହିଲେ, ବର୍ତ୍ତମାନ ମୋର ବଳ ବୟସ ଅଛି, ମୁଁ କ୍ଷେତରେ କାମ କରିପାରୁଛି ଏବଂ ତୁମମାନଙ୍କୁ ଖାଇବା 2 ମୁଠାଏ ଯୋଗାଇ ଦେଇପାରୁଛି। କିନ୍ତୁ କାଲି ମୋର ବଳ ବୟସ କମିଯିବ। ମୁଁ ବସିଗଲା ପରେ ଆମ ପୁଅମାନଙ୍କର ଭାଗ୍ୟ ଯେ କ'ଣ ହେବ ସେ କଥା ଭାବିଲା ବେଳକୁ ମୋତେ ଭାରି ଚିନ୍ତା ଲାଗୁଛି। ଏପରିକି ସେମାନେ କୌଣସି କାମଦାମ ମଧ୍ୟ କରୁନାହାନ୍ତି କିମ୍ବା ସେମାନେ କେବେ ବି ଚାଷ ଜମିକୁ ଯାଉନାହାନ୍ତି। ରାମଲାଲଙ୍କ କଥା ଶୁଣି ତାଙ୍କ ସ୍ତ୍ରୀ କହିଲେ, ଧୀରେ ଧୀରେ ସେମାନେ ମଧ୍ୟ କାମ କରିବେ, ତମେ ଜମା ଚିନ୍ତା କରନି। ତା ପରଦିନ ସକାଳ ରାମଲାଲଙ୍କ ବଡ଼ ପୁଅ ଡାକୁଛି, ଆରେ ଚଙ୍ଗୁ ମଙ୍ଗୁ, ତମେମାନେ କୁଆଡ଼େ ଗଲ? ଆଜି ଆମ ଗାଁରେ ମେଳା ବସିଛି, ଶୀଘ୍ର ଆସ, ମେଳା ଦେଖିବାକୁ ଯିବା। ଯେତେବେଳେ ସେମାନେ ଘରକୁ ଆସନ୍ତି ରାମଲାଲ ସେମାନଙ୍କୁ ଡାକି ବୁଝାଏ, ଆରେ ତମେମାନେ ଖାଲି ଗାଁରେ କ'ଣ ପାଇଁ ବୁଲୁଛ? କିଛି କାମ ଦାମ କରୁନ କାହିଁକି? କିନ୍ତୁ ବାପାଙ୍କର କଥାକୁ ନ ଶୁଣି ସେମାନେ ଚାଲିଯାଆନ୍ତି। ଧୀରେ ଧୀରେ ସମୟ ଅତିବାହିତ ଚାଲିଲା, କିନ୍ତୁ ରାମଲାଲଙ୍କ ପୁଅମାନେ କୌଣସି କାମ ଦାମ କଲେ ନାହିଁ। ରାମଲାଲଙ୍କ ବୟସ ଯେତେବେଳେ 60 ପାଖାପାଖି ହେଲା, ସେ ବିମାରରେ ପଡ଼ିଗଲେ। ସେ ଯେତେ ଔଷଧ ପତ୍ର ଖାଇଲେ ବି ତାଙ୍କ ବିମାର ଭଲ ହେଉନଥିଲା। ତାପରେ ସେ ତାଙ୍କ ସ୍ତ୍ରୀଙ୍କୁ ଡାକି କହିଲେ, ଆମ 3 ପୁଅମାନଙ୍କୁ ଟିକେ ମୋ ପାଖକୁ ଡାକିଦିଅ। ତାପରେ ତାଙ୍କ ସ୍ତ୍ରୀ 3 ପୁଅଙ୍କୁ ଡାକି ଆଣିଲେ। ତାପରେ ରାମଲାଲ କହିଲେ, ଆରେ ପୁଅ, ମୋତେ ଲାଗୁଛି ମୁଁ ଆଉ ଅଧିକ ଦିନ ବଞ୍ଚିବି ନାହିଁ। ମୁଁ ଗଲା ପରେ ତୁମମାନଙ୍କର ଭାଗ୍ୟ କ'ଣ ହେବ ମୋତେ ଭାରି ଚିନ୍ତା ଲାଗୁଛି। ତାଙ୍କ 3 ପୁଅ କହିଲେ, ବାପା ତମେ ଜମା ଚିନ୍ତା କରନି, ଖୁବ୍ ଶୀଘ୍ର ତୁମେ ଭଲ ହୋଇଯିବ। ତାପରେ ରାମଲାଲ କହିଲେ, ପୁଅରେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣ, ତୁମମାନଙ୍କୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ତେଣୁ ମୁଁ ମୋର ଜୀବନରେ ଯାହା ବି ଧନ ଅର୍ଜନ କରିଥିଲି ସେ ସବୁତକ ଧନକୁ ଆମ ଜମିରେ ପୋତି ଦେଇ ରଖିଛି। ମୁଁ ଗଲା ପରେ ତମେମାନେ ଆମ ଜମି ପାଖକୁ ଯାଇ ସବୁ ଧନକୁ କାଢ଼ି ଆଣି ସମାନ ଭାଗରେ ବାଣ୍ଟି ନେବ। କିଛି ସମୟ ପରେ ରାମଲାଲଙ୍କର ମୃତ୍ୟୁ ହୋଇଗଲା। କିଛି ଦିନ ପରେ ରାମଲାଲଙ୍କର ସ୍ତ୍ରୀ ତାଙ୍କ 3 ପୁଅଙ୍କୁ କହିଲେ, ଆରେ ପୁଅ, ତମ ବାପା ତ ଚାଲିଗଲା, ବର୍ତ୍ତମାନ ଆମେ ଚଳିବୁ କେମିତି ଆଉ ଖାଇବୁ କ'ଣ? ତମେମାନେ କିଛି କାମ କର। ଏତିକିରେ ତାଙ୍କ ବଡ଼ ପୁଅର ବାପାଙ୍କ କଥା ମନେ ପଡ଼ିଗଲା। ଆରେ ଚଙ୍ଗୁ ମଙ୍ଗୁ, ବାପା ଆମକୁ କହିଥିଲା ସେ ଯାହା ଧନ ତାଙ୍କ ଜୀବନରେ ଅର୍ଜନ କରିଥିଲେ ସେ ସବୁତକ ଧନକୁ ଆମ ଜମି ତଳେ ପୋତି ଦେଇଛନ୍ତି, ଚାଲ ଯିବା ଜମିକୁ।
ତା ପରଦିନ ସକାଳ ସେମାନେ ଧନ ଖୋଜିବାକୁ ସେ ଜମି ପାଖକୁ ଗଲେ। ତାପରେ 3 ଜଣ ଯାକ ମିଶି ସେ ଜମିକୁ ଖୋଳିବା ଆରମ୍ଭ କରିଦେଲେ। ସେମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଜମିକୁ ଖୋଳିଦେଲେ, କିନ୍ତୁ ସେମାନେ କୌଣସି ଧନ ପାଇଲେ ନାହିଁ। ତାପରେ ସେମାନେ ଜମିରୁ ଘରକୁ ଫେରିଲେ। ଘରକୁ ଆସି ସେମାନେ ତାଙ୍କ ମାଆକୁ କହିଲେ, ମା, ବାପା ଆମକୁ କହିଥିଲା ଯେ ସେ ତା ଜୀବନରେ ଯେତିକି ଧନ ଅର୍ଜନ କରିଥିଲେ ସେ ସବୁ ଧନକୁ ଆମ ଜମିରେ ପୋତି ଦେଇଛନ୍ତି। ହେଲେ ମା, ଆମେ ଆମ ଜମିକୁ ପୁରା ଖୋଳିଦେଲେ, କିନ୍ତୁ ଆମେ କିଛି ବି ଧନ ପାଇଲୁ ନାହିଁ। ବାପା ଆମକୁ ମିଛ କହିଲେ। ତାପରେ ତାଙ୍କ ମା କହିଲା, ନା, ତୁମ ବାପା ତୁମମାନଙ୍କୁ କିଛି ବି ମିଛ କହିନାହାନ୍ତି। ସେ ତୁମର ଭଲ ଏବଂ ତୁମର ମଙ୍ଗଳ ପାଇଁ ଏମିତିକା କଥା କହିଥିଲେ, କାରଣ ତୁମେମାନେ ଆଗରୁ ବହୁତ ଅଳସୁଆ ଥିଲ। ତୁମର ଅଳସୁଆକୁ ଦୂର କରିବା ପାଇଁ ସେ ଏକଥା କହିଥିଲେ। ଏବେ ତୁମେ ଗୋଟିଏ କାମ କର, ଜମିକୁ ତ ପୁରା ଖୋଳି ଦେଇଛ, ସେ ଜମିରେ କିଛି ମୁଞ୍ଜି ବୁଣି ଦିଅ। ମାଙ୍କ କଥା ଶୁଣି ସେମାନେ ତାଙ୍କର ଭୁଲ ବୁଝିପାରିଲେ। ତା ପରଦିନ ସକାଳ ସେମାନେ ଜମି ପାଖକୁ ଗଲେ ଏବଂ ସେ ଜମିରେ ମୁଞ୍ଜି ବୁଣିଦେଲେ। କିଛି ଦିନ ପରେ ସେ ଜମିରୁ ଫସଲ ପାଚିଗଲା। ତାପରେ ସେ ଫସଲକୁ ସେମାନେ ବିକ୍ରୟ କରି ଭଲ ଲାଭ ପାଇଲେ ଏବଂ ବହୁତ ଖୁସିରେ ସେମାନେ ଘରକୁ ଆସିଲେ। ଘରକୁ ଆସି ସେମାନେ ତାଙ୍କ ମାଙ୍କୁ କହିଲେ, ମା, ଆଜି ଆମେ ବହୁତ ଖୁସି, କାରଣ ଆମେ ଫସଲକୁ ବିକ୍ରୟ କରି ବହୁତ ଲାଭ ପାଇଛୁ। ତାପରେ ତାଙ୍କ ମା କହିଲେ ଯେ ତୁମର କଠିନ ପରିଶ୍ରମ ହେଉଛି ତୁମର ପ୍ରକୃତ ଧନ। ଏହା ତୁମର ବାପା ତୁମମାନଙ୍କୁ ବୁଝାଇବାକୁ ଚାହୁଁଥିଲେ। ଏହି କାହାଣୀଟିରୁ ଆମେ ଶିକ୍ଷା ଲାଭ କଲୁ ଯେ ଅଳସୁଆକୁ ତ୍ୟାଗ କରି ଆମେ କଠିନ ପରିଶ୍ରମ କରିବା ଉଚିତ, କାରଣ କଠିନ ପରିଶ୍ରମ ହେଉଛି ମଣିଷର ପ୍ରକୃତ ଧନ।